ଆମର ଏସ୍ପି କୋରାପୁଟ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସବୁ ପୋଲିସ ଷ୍ଟେସନ ଗୁଡ଼ାକ ମିସିଂ ଏବଂ ଚୋରି ମୋବାଇଲକୁ ଟ୍ରେସ୍ କରିବା ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଉ ଏଇଟା ଆମର ଜୟପୁର ସବ୍ ଡିଭିଜନରେ ଆମ 4ଟା ଥାନା ଜୟପୁର ସଦର, ଜୟପୁର ଟାଉନ, ବୈପାରିଗୁଡ଼ା ଏବଂ କୁନ୍ଦ୍ରା କୁନ୍ଦ୍ରା ପିଏସ୍ ମିଶାଇକି ଆମର ଟୋଟାଲ 15ଟା ମିସିଂ ଏବଂ ଚୋରି ମୋବାଇଲଟା ଉଦ୍ଧାର ହେଇଛି। ଆଉ ଆଜି ତାଙ୍କର ଓନରସିପ୍ ଭେରିଫିକେସନ୍ କରିକି ତାଙ୍କ ରାଇଟଫୁଲ ଓନର୍ସ ମାନଙ୍କୁ ଏବେ ହ୍ୟାଣ୍ଡ ଓଭର କରାଯିବ। ମ୍ୟାକ୍ସିମମ୍ ଯେଉଁ ହେଉଛି ଚୋରି କରୁଛନ୍ତି ଏମାନେ ସ୍ଥାନୀୟ ଲୋକ ହେଉଛନ୍ତି, ଆଉ ତାଙ୍କୁ ଇଣ୍ଟରୋଗେସନ୍ କରିଲା ପରେ ଜଣାପଡ଼ୁଛି ସେମାନେ ଅନଏମ୍ପ୍ଲଏଡ଼୍ ଏବଂ ସେମାନେ ଡ୍ରଗ୍ସ ବି ନେଉଛନ୍ତି। ଆମର ଜୟପୁର ଟାଉନରେ ଲୋକମାନେ ଡ୍ରଗ୍ସ ବି ନେଉଛନ୍ତି, ସେ ଡ୍ରଗ୍ସ ଆବ୍ୟୁଜ୍ କରିକି ତାପରେ ନିଶାରେ ଏମାନେ ଏସବୁ କାମ କରୁଛନ୍ତି। ଏବଂ ମୋଡସ୍ ଅପରେଣ୍ଡି ହେଉଛି ନମ୍ବର ୱାନ୍ ହେଉଛି ଗୋଟେ ସ୍ନାଚିଂ ଅନ୍ ଦ ରୋଡ଼, ଆପଣ ମାନେ ଯାଉଥିବେ ଆଉ କିଏ ସ୍ନାଚ୍ କରିଦେବ। ସେକେଣ୍ଡ ମୋଡସ୍ ଅପରେଣ୍ଡି ହେଉଛି ସେମାନେ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ବୁଲୁଛନ୍ତି ସାହି ପଡ଼ିଶା ଦେଖିକି, ଆଉ ସେ ତାଙ୍କ ଯେଉଁ ଘରେ ଡାଉଟ୍ ଲାଗୁଛି କି ଏଇ ଘରରେ ଲୋକମାନେ ନାହାନ୍ତି କି ଏମିତି ଗେଟ୍ ଖୋଲା କରିକି କୁଆଡ଼େ ପଳେଇ ଯାଇଛନ୍ତି, ତ ସେ ସଡନ୍ ସେ ଘର ଭିତରକୁ ପଶି ଯାଉଛନ୍ତି ଏବଂ ଦୁଇ ଦୁଇ 4 ମିନିଟ୍ରେ ଏଇସବୁ କାମ କରିକି ବାହାରି ପଡ଼ି ଯାଉଛନ୍ତି। ଏଇଟା ଆମେ ମୁଁ ସବୁ ଆଇଆଇସିଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଦେଇଛି, ଯେଉଁ ମୋବାଇଲ ଗୁଡ଼ାକ ଉଦ୍ଧାର କରାଯାଉଛି ଆଉ ସେ ଆକ୍ୟୁଜ୍ଡକୁ ଭଲରେ ଇଣ୍ଟ୍ରୋଗେଟ୍ କରିକି ତା'ର ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମକୁ ଏବଂ ଫରୱାର୍ଡ଼ ଲିଙ୍କେଜ୍ କାଢ଼ିବାର ଅଛି। ବ୍ୟାକୱାର୍ଡ଼ ଲିଙ୍କେଜ୍ରେ ଆମେ ଦେଖୁଛୁ ତା'ର ଗ୍ୟାଙ୍ଗ ମେମ୍ବର୍ସ କିଏ କିଏ ଅଛନ୍ତି, ଆଉ ଫରୱାର୍ଡ଼ ଲିଙ୍କେଜ୍ରେ ଆମେ ଦେଖୁଛୁ କି ସେ ଚୋରି କଲା ପରେ ତାକୁ ଡିସ୍ପୋଜ୍ କେମିତି କରୁଛି, କେଉଁ ଦୋକାନରେ ବିକୁଛି। ଏବେ ଯାଏଁ ଆମର ଏଇଠି କିଏ ରିସିଭର୍ ଧରାପଡ଼ିନି। ଆଉ ଆମର କିନ୍ତୁ ଅନ୍ୟ ଅନ୍ୟ ଚୋରି କେସ୍ରେ ଯେମିତି ଗୋଟେ ବ୍ୟାଟେରୀ ଚୋରି କେସ୍ ହେଲା ସଦର ଥାନାରେ, ତା'ର ରିସିଭର୍ ଆମର ଗୋଟେ କବାଡ଼ିବାଲା ଥିଲା ତାକୁ ଫରୱାର୍ଡ଼ କରାହେଇଛି। ଆଉ ଗୋଟେ ବ୍ୟାଟେରୀ ଚୋରି କେସ୍ ହେଇଥିଲା ତା'ର ରିସିଭର୍ ବି ଆମେ ଆଇଡେଣ୍ଟିଫାଏ କରିଥିଲୁ, ତାକୁ ବି ଫରୱାର୍ଡ଼ କରାହେଇଛି। ମୁଁ ସପ୍ ଓନର୍ସ ମାନଙ୍କୁ ବି ଏବଂ ଆମର ଯିଏ କଷ୍ଟମର୍ସ ମାନଙ୍କୁ ବି ଆଡ଼ଭାଇସ୍ ଦେବି, ସପ୍ ଓନର୍ସ ମାନେ ଆପଣମାନଙ୍କୁ ପାଖରେ ଯିଏ ବି ଏମିତି ଚୋରି ସାମାନ ନେଇକି ଆସୁଛି ବିକିବା ପାଇଁ, ଆପଣମାନେ କାଇଣ୍ଡଲି ତାକୁ ମନା କରିଦିଅନ୍ତୁ ଏବଂ ମନା କରିକି ସେ ଲୋକର ଇନଫର୍ମେସନ୍ ଆମ ଥାନାମାନଙ୍କୁ ଦିଅନ୍ତୁ। ଆଉ ଏଇଟା ରିସିଭିଂ ଆ ଷ୍ଟୋଲେନ୍ ପ୍ରପର୍ଟି ଇଜ୍ ଅ କ୍ରାଇମ୍ ଅଣ୍ଡର ଭାରତୀୟ ନ୍ୟାୟ ସଂହିତା, ଆଉ ଆପଣମାନେ ଯଦି ଏଇଥିରେ ଧରାପଡ଼ିବେ ତ ଆପଣମାନଙ୍କରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଁ ପବ୍ଲିକ ଜୟପୁର ପବ୍ଲିକକୁ ବି ଅନୁରୋଧ କରିବି କି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ କି ନ କିଣିବେ, ଯଦି କିଣୁଛନ୍ତି ବି କେଉଁ କାରଣବଶ୍ୟ ଆପଣ ପ୍ରପର୍ ଓନରସିପ୍ ଏବଂ ବିଲ୍ ଗୁଡ଼ାକ ସବୁ ଡକ୍ୟୁମେଣ୍ଟସ୍ ସବୁ ଚେକ୍ କରିକି କିଣିବେ। କେସ୍ ଆମର କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍ ଚାଲିଛି, ଯେଉଁ ବି କମ୍ପ୍ଲେନ୍ଟ ଆମର ଚୋରି କେସ୍ ନେଇକି ଆସୁଛି ତା'ର ରେଜିଷ୍ଟ୍ରେସନ୍ ହେଉଛି, ଆଉ ଆମର କଣ୍ଟିନ୍ୟୁ ତା'ର ଇନଭେଷ୍ଟିଗେସନ୍ ଚାଲିଛି। ଏବେ 15ଟା ମୋବାଇଲ ଉଦ୍ଧାର ହେଇଛି, ଆଉ ଆଉ ଆମେ ଟ୍ରାଏ କରୁଛୁ ଆଉ ଯେତେ ମିସିଂ ଏବଂ ଚୋରି କେସ୍ ଅଛି ତା'ର ଉଦ୍ଧାର କରିକି ଆମେ ତାଙ୍କୁ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିବୁ।